କି ସେ ସେପାରେସନ ବନେଇବା ପାଇଁ ତମର ଆୟୋଜନ ଚାଲିଛି? ଏତେ ଯଦି ଭଲ ପାଉଛ, ଆଟଲିଷ୍ଟ ଭଲ ପାଇବାର ନାଁକୁ ତ ରଖ। ଏତେ ବି କରିପାରିବ ନାହିଁ ତା ପାଇଁ? ଆସ, ତାକୁ କୁହ, କସ୍ତୁରୀକୁ ଭଲ ବୁଝାଅ, ସେ ଆସୁ। ହଉ, ମୋ କଣ ବେକରୁ ବୁଝିବ ଯୋଉଟା ମତେ? ମୁଁ ଛୋଟ ଛୁଆ ହେଇକି ନାହିଁ। ହଁ, ଆଉ ବୁଝୁଛୁ ତ ସେତିକି, ଆସୁନୁ ନହେଲେ ମନ୍ଦିରକୁ। କଣ ପାଇଁ ଯିବି ମନ୍ଦିର? କଣ ପାଇଁ ମୁଁ ସେ ମନ୍ଦିର ମନ୍ଦିର ଯିବୁ? ଫନ୍ଦିର ଏବେ କିଛି ବିଶ୍ୱାସ କରୁନି ହେଲା। କିଛି କଣ ପାଇଁ? ହଁ ଯେ, ମୋ ସହିତ କାହିଁ ଖେଳିବୁ ବିଶ୍ୱାସର ମୁଁ ସହିତ? ଖେଳିବିନି, ମୁଁ କାହିଁ ଖେଳିବି? ଆଉ ହେଲେ ଏ ଯୋଉ ତୁ ଯୋଉ ମୋ ବେକରେ ପିନ୍ଧିଥିବାଟା ଯୋଉ ଲକେଟ, ସେଟା କଣ ମିଛ? ବେକରେ କୁହନି। ସେଟା ମିଛ କି? ହଁ, ସେଇଟା ସେଟା ମିଛ। କାହିଁ ଖେଳ ହେଇଗଲା କି? ମିଛ। ତୁ ଆସିବୁ, ମୋ ସେଟା ବେକରୁ ପିନ୍ଧିଥିବାଟା ତୁ ହିଁ ନିଜେ କାଢିବୁ। ନ ନ କାଢିଲା ପର୍ଯ୍ୟନ୍ତ ମୁଁ ମାନିବିନି ହେଲା। ସେ କାଢା କାଢି ସିଷ୍ଟମ ବନ୍ଦ। ମୁଁ କୁଆଡେ ଯାଉନି କି ମୋ ବେକରୁ କାଢୁନି। ହଉ ଯୋଉ ତୁ ଶୁଣ ଯେ କାଢିବୁ ତୋ ମୋ ଭାଇ, ଲକ୍ ତୋ ମୋ ଭାଇ ସହିତ ବେକରେ ଗୋଟେ ପିନ୍ଧି ଯା। ଦେଇଥିବା ଲକେଟକୁ କାଢିବୁ। ଆଉ ମୁଁ ଯୋଉ ତତେ ଭରସା ବିଶ୍ୱାସ କରି ସେଠି ପ୍ରାର୍ଥନା କରିକି ଯୋଉ ତତେ ଦେଇଥିଲି ସେ ରାଧାକୃଷ୍ଣଙ୍କର ମୂର୍ତ୍ତି, ସେଟା ମତେ ଫେରେଇ ଦେବୁ। ତୁ ନିଜେ ଶୁଣ ଆଣିକି ଶୁଣ, ଦବୁ ମୋ ହାତରେ ହେଲା। ବଡ ଭାଇର ସେ ବଡ ମାଙ୍କର ବଡ ଭାଇ, ଭାଇ ତ ଇଆଡେ ଅଛନ୍ତି, ସେ ବଡ ଭାଇକୁ ଡାକିକିନା ତାଙ୍କର ସହିତ ଯା। ନାଇଁ ହଁ ନାଇଁ, ଆସ। ଆସି କଥା ହେଇଛି, ଏଠି ଗୀତିଟା ନେଇକି ଏଠି ଯାକ ବାକି ହଁ କହିଦେ। ଆସ ଆସ। ଆଉ ମୁଁ କଣ ତ ଅଛି? ମୁଁ ତ ନିଜେ କହୁଛି, ଆସ, ଯାକୁ ଏତେ ଧରିକି ଯଦି ଆସ। ଏତେ ଯଦି ଭଲ ପାଉଥିଲେ, ସେ ଶିବରାତ୍ରି ଦିନ ପ୍ରପୋଜ କଲି ବୋଲି କହିଲେ, ଏତେ ସବୁ ବିଶ୍ୱାସ ଦେଲେ, ମୁଁ ବି ଭାବୁଥିଲି ବେଶୀ ଭଲ ଲୋକ ହେଇଥିବେ ପରା। ଭଲ ହଉ କିମ୍ବା ଖରାପ ହଉ କିମ୍ବା ଯୋଉଟା ବିଶ୍ୱାସ ମୁଁ ରଖିଥିଲୁ କହୁନି ଖରାପ ସେଟା ତ ବୋଲିକି, ତୁ ତା ଭାଙ୍ଗିଲୁ। ବୋଲି ନାହିଁ ଯେ ମୁଁ ତୋତେ ଭାଙ୍ଗିବା କଥା ଗୋଟେ କହିଛି କି? ଝିଅ। ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଏ କଥାଟା ମତେ ଭାଙ୍ଗିବାଟା ନାହ କିଏ? ତମେ, ମୁଁ ସେଥିପାଇଁ ମୁଁ ଭାଙ୍ଗିଛି ନା ମନା ତମେ କଲି। ଭାଙ୍ଗିଛ? ଏଇଟା ମୋ ଲାଇଫ ର ଚଏସ୍, ମୁଁ ନେଇପାରିବି। ମୁଁ କାହାକୁ ପସନ୍ଦ କରିବି କି କାହାକୁ ନ କରିବି, ସେଟା ମୋ ଉପରେ ଅଛି ନା। ହଉ ଆଉ ଶୁଣ, ତମେ ସେ ଯାହାକୁ ଯଦି ପସନ୍ଦ ଭାଙ୍ଗିଲା କରୁଛ ମାନେ କର, ମୁଁ ସେଥିରେ ମୁଁ ତାକୁ କିଛି କହିବାର ନାହିଁ। ଦେଖ, ତମେ ଯୋଉ ଭଗବାନଙ୍କୁ ଭରସା ଓ ବିଶ୍ୱାସ କରିକି ଯୋଉ ବାବାଜୀଙ୍କ ଠାରୁ, ହନୁମାନ ମନ୍ଦିର ବାପାଙ୍କ ଠାରୁ ଯୋଉ ମନ୍ତ୍ର କରିକି ମୋ ବେକରେ ଯୋଉ ପିନ୍ଧେଇ ଦେଇଛ, ସେଟା ତମେ ନିଜେ କାଢିକି ହିଁ ନବ। ମୁଁ କାଢିକି ଦେବିନି କିମ୍ବା ଆଉ କାହାକୁ କାଢେଇ କରିବିନି। ତମେ ନିଜେ ଆସ, କାଢିକି ନେଇକି ଯାଅ। ଆଉ ଏତେ ଯଦି ତମେ ଭଲ ପାଉଥିଲ ବୋଲେ ତାଙ୍କର ଘର ତୁମର କି ଦରକାର ଅଛି? ମତେ ସେଟା ଦରକାର। କିସ ଦରକାର ଅଛି? କିଛି ଦରକାର କଥା ନା। ଏବେ କୁଆଡେ କିଛି କଥା ହେଲେ ତମେ ବୁଲେଇ ବୁଲେଇ କହିଲନି କୁହନି। ଘରେ? କୁଆଡେ କିଛି ତମେ ଗୋଟେ ଘରେ କଥା କହିଲେ କୁହନି ବୁଲେଇକି ହେଲା। ଶୁଣୁଛ କି ନାଇଁ ଗୋଟେ ଦିଦି? କଥା କଣ ହଁ, ମୁଁ ସବୁ ଶୁଣିଛି ଯେ, ତା ମାନେ ହେଲେ ନାହିଁ କି ତମେ ଘରେ କହିଦେବ। ଏଇଟା କଣ ତମର? ଯଦି ସେ ଭଲ ପାଉଛ, ତମେ ଫାର୍ଷ୍ଟ ଆସେ ଲଭ୍ ବାର ବାର ସେ କହିଥିଲ ଗୋଟେ କଥା କହିଥିବ। ରିପିଟ କରନି। ସିଧା ଯାହା କହିବ, ମୁଁ ଆରେ ଯାହା ତମେ କହୁଛି ତାହା ଘରେ ଶୁଣିବ ନା କହିଛ ନାଇଁ ନା କୁହ? ତାର ଏବେ ତାର ପ୍ରୋବ୍ଲେମ ସେ ଖାଏନି, ତାର ତାର ମା ପ୍ରୋବ୍ଲେମ ଡାକୁଥିଲା ହଉ ନାଇଁ କିମ୍ବା ଖାଇବ ହଉ, ବୋଲେ ଯାହା ତା ବି ବୋଲି ଭୁଲ ତାର ହେଇଛି ଫାଇଦା ସେଟା ଉଠେଇବ କି? ହଁ, ମୁଁ କଣ ମାନୁଛି ଭୁଲ କି ମୁଁ ହେଇଛି? ଶୁଣୁଛ ନାଇଁ କି ଦିଦି? ତମେ ହେଲେ ତମ ତା କଥାରେ ଭାଇକି ତା ଭାଇକି ଫୋନ କରିକି କୁହ ଖାଲି କି ତମେ ତମେ ନାଇଁ କଥା ଭୁଲ କହିଲେ ହେଇଛି ବୋଲି ହବନି, କୁହ। ମୋ କଥା ବି ଶୁଣିବାକୁ ପଡିବ, ତମ କଥା ବି ମୁଁ ଶୁଣିବାକୁ ପଡିବ, ବୁଝୁଛ କି ନାଇଁ? ସେମିତି ପରସ୍ପର ହଁ କଥା ଶୁଣିବା। କହିଲେ କିଏ ହଁ, ଶୁଣିବ? ମୁଁ ତୋ କଥା ଶୁଣୁନଥିବି, ତମେ ତୁ କୋଉ କହୁଥିବୁ, ଶୁଣୁଛ? ମୁଁ କହୁଥିବି ତମେ ଶୁଣୁନଥିବ ବୋଲେ କଥା ହେବାର ମୂଲ୍ୟ କଣ? ତମର କୋଉ କଥା ଶୁଣୁନୁ ଆମେ? ହଁ, ଏ କଥା ଶୁଣୁନ ତମେ କି ମୁଁ କହୁଛି କୋଉ କଥା, କୋଉ ମନ୍ଦିରକୁ କଥା? ଆସ, ମୋ ବେକରେ ଯୋଉଟା ଯୋଉ ଲକେଟ ପିନ୍ଧେଇ ଦେଇଛ ସେଟା ନେଇକି ଯାଅ। ହଁ, ସେ ତ ଯିବ ନା ତା ଭାଇ ସହିତ। ହଁ, ସେ ନାଇଁ ସେମିତି କହିଲା କି? ହଁ, ସେମିତି କହୁନ। ଏବେ ତ ନାଇଁ ନାଇଁ ବୋଲି କହୁଛ। ମୁଁ ଭଗବାନଙ୍କୁ ବିଶ୍ୱାସ କରିନି, ଏସବୁରେ ମୁଁ ଧ୍ୟାନ ଦିଏନି, ଏସବୁ ମାନେ କଣ? ଏ ମାନେ କଣ? ଆମ କାମ ତମେ କରିଦେଇକି ତମର ମନେ ଘର ବେଶୀ ହୁଅନି। ତମେ ତାଙ୍କର ଘର ଭଗବାନଙ୍କ କାମରେ ନାଁରେ କଣ କଣ ସେଇଟା? କଳଙ୍କ ଲଗେଇବାକୁ ଚାହୁଁଛ ନା କଣ? ହଁ, ହୁଁ? କଳଙ୍କ ଲଗେଇବାକୁ ଚାହୁଁଛି ଭଗବାନଙ୍କ ନାଁରେ ନିଜେ ତ ଲଗେଇବାକୁ। କଳଙ୍କ ମୁଁ କଣ ଆହୁରି ତାକୁ ଛାଡ଼ିବି କଣ କହିଲି? ନିନ୍ଦା ଦଉଛ? କିଛି ମୁଁ ନିଜେ ଶୁଣିବାକୁ କଳଙ୍କ ନାହିଁ। ତମେ ଲଗେଇଛ, ଆସ, ତାକୁ କଣ ନିନ୍ଦା ତମେ ଦଉଛ? ତମେ ଆସ, ଯଦି ତମେ ଏତେ ଭଲ ପାଉଥିଲ ବୋଲେ ତାଙ୍କର ଭାଇ କେତେ ସବୁ କଥା କହିବାର କି ଦରକାର ଥିଲା ତମକୁ? ଏବେ ସେ କଣ କରିବ ଘରେ? ତାକୁ ପିଟିବେ କି ମାରିବେ? ସେଟା ତମର ଇଏ ମାନେ କଣ ତମେ ଏବେ ଦେଖିବ ନା କଣ ଯେ ଯଦି ବି ତା ଭାଇ, ବଡ ଭାଇ ଆସିକି ରାଗରେ ଯଦି ତାକୁ ପିଟିବ ବୋଲେ ରାତି ସାରା, ସେ ଯଦି ସୁଇସାଇଡ କରିବା ଡିସିସନ ନବ କଣ କରିବ ତମେ? ସିଏ ଭଲ ସୁଇସାଇଡ ପାଇଲ ବୋଲି ତା କରିପାରିବନି। ବୋଲି ଘରେ କହିଦେବ। ତମେ କେମିତି ଜାଣିଲ ସେ କରିପାରିବନି ବୋଲି? କରିପାରିବନି, କରିପାରିବନି ସିଏ। କରିପାରିବନି କେମିତି ଜାଣିଛ ତମେ? ତମେ ଜାଣିଛ ତାଠୁ କିଛି ତମେ ଭଲ ଜାଣିଛ। ହୁଁ, ମୁଁ ଜାଣିଛି। ହଁ, ଜାଣିଛ। ଜାଣିଛ ଯଦି ବା କେତେ 2 ଦିନ ଭଲ ପାଇଦେଲ ତ ସବୁ ଜାଣିଦେଲ ନା? ଜାଣିବେନି। ହୁଁ, କଥା କହିବାର ଜଣା ନାହିଁ। ହୁଁ, ବୁଝେଇ ଦିଅ ତାକୁ ଟିକେ, ଆସୁ। ମୁଁ କେବେ ତମକୁ କେବେ ଆସିବ ନିଜେ କୁହ? ବୁଝ ନିଜେ। ଏ ମୁଁ କଣ ଯଦି ବୁଝିବି? ତମେ ମୁଁ ବୁଝି ସାରିଛି ତମେ ମତେ ମୁଁ ତାଙ୍କର କଣ ଭାଇ କରିବି କି ନ କରିବି, ତମେ କାହିଁକି ମତେ ବୁଝେଇବ? ନିଜେ ଯଦି ସେ କଣ ମୂର୍ଖ କି? ସେ ହେଲା। କଣ, ସେ କଣ ମୂର୍ଖ କି ଆମେ ତାକୁ ବୁଝେଇବୁ? ତାର ବୁଝିବା ବୁଝିବା ବୟସ ହେଇସାରିଛି ହେଲା, ତାକୁ କାହିଁକି ଆମେ ବୁଝେଇବୁ? ହୁଁ ତମେ ବୁଝୁନ। ହଁ, ହେଲେ ଏବେ କେବେ ଆସିବ କଣ କୁହ? ଏବେ କହିଲ ପରା ତମେ, ସେ ଏବେ ତ ଆସିବ, ସେ ମନ୍ଦିରକୁ ଆସିବ, ଲକେଟ କାଢିକି ନେବ ବୋଲେ ଏବେ ତମେ କହୁଥିଲ। ହେଲେ ଏବେ ଡେଟ୍ ସେ ଫିକ୍ସ କର, କୋଉ ଯେତେବେଳେ ଡେଟ୍? ବି ଯିବ ତମକୁ କଣ ପାଇଁ? ସେ ଯେତେବେଳେ ବି ଯିବ ତମକୁ କଣ ପାଇଁ ଏତେ ପ୍ରୋବ୍ଲେମ? ପ୍ରୋବ୍ଲେମ ସେ ତ ହଉଛି ମତେ। ଯାଇକି କାଢିକି ଆଣିବ ନା। ଯଦି ବି ପ୍ରୋବ୍ଲେମ ହଉଛି ବୋଲେ କାଢୁନ, କାହିଁକି ରଖୁଛ? କିଛି ନାହିଁ, କିଛି ନାହିଁ। କିଛି ନାହିଁ କଣ କିଛି ନାହିଁ? ସେ ମତେ କାଢିବା ଏବେ ପାଇଁ ସେଟା ଯଦି ପିନ୍ଧେଇଛି ସେ। ନାଇଁ ଯେ ସେ ଲକେଟ ମତେ ପିନ୍ଧେଇଛି, ସେଟା କାଢିକି ରଖିବା ପାଇଁ ପିନ୍ଧେଇଛି ନା କାଢିକି ଫିଙ୍ଗିବା ପାଇଁ ମତେ ହଁ, ପିନ୍ଧେଇଛି? କଣ ଅଛି, ସେଟା ତମେ ନିଜେ କାଢିକି ବି ଫିଙ୍ଗି ପାରିବ ହେଲା। ତମେ ଏଟା ବ୍ଲାକମେଲ କରୁଛ, କିଏ? ତେଣିକି ତମେ ତାକୁ ଡାକୁଛ, ହେଲା ନା? ମୁଁ କଣ ବ୍ଲାକମେଲ କରୁଛି? ମୁଁ ତାଙ୍କୁ ବ୍ଲାକ୍ କୋଉଟା ବ୍ଲାକମେଲ ମୁଁ କରୁଛ। ଖରାପ କଲି? ଏଇଟା ହିଁ ତାହେଲେ ତମେ ତା ବ୍ଲାକମେଲ ଘରେ କୁହାଯାଏ। ଯାଇକି ତମେ କହିଲ। ଜାଣିପାରୁନ କି ବ୍ଲାକମେଲ କାହାକୁ କୁହାଯାଏ? ୟୁଟ୍ୟୁବ ରେ ସର୍ଚ୍ଚ କରିକି ଦେଖ, କାଳେ ତମର ଜ୍ଞାନ ଟିକେ ବଢିବ କି ବ୍ଲାକମେଲ କାହାକୁ କୁହାଯାଏ। ମହା ପଣ୍ଡିତ ମହାଜ୍ଞାନୀ ହେଇଛ ନା। ତମେ ଏବେ ତାଙ୍କର ଘରେ ତାଙ୍କର ଭାଇକୁ କଣ ପାଇଁ କହିଲ? ଯଦି ତାଙ୍କର ଭାଇ ଯଦି ଯାଇକି ତାକୁ ପିଟିବ, ସେ ମାଇଣ୍ଡ ରେ ପିଟିଲା ମାନେ ଗୋଟେ ଝିଅ, ତମେ ଜାଣିନ ବୋଧେ ଗୋଟେ ଝିଅ ମାନେ କେତେ ଡିପ୍ରେସନ କୁ ଯାଇପାରେ, ତମେ ଭଲ ଭାବରେ ଜାଣିଥିବ ବୋଧେ, I think. ହଁ, ତମର ସେ ଭଉଣୀ ବି ସୁଇସାଇଡ ଥିବ। କରିବ ପୁରା, କରୁ ନହେଲେ। କରୁ ତମ ୱାଓ, ଏଇଟା ଏକା ତମର ଭଲ ପାଇବା ଥିଲା? ହଁ, ଭଲ ପାଇବା ଥିଲା। ଏବେ ତ ଆମର ସମ୍ପର୍କ ଭାଙ୍ଗୁଛି ନା, ତମେ ତ ଭାଙ୍ଗୁଛ ନା, ତମେ ତମର ଯୋଗୁ ଭାଙ୍ଗୁଛି ହେଲା। ତମେ କଣ ଆମ ଆମର ଯୋଗୁ? ପ୍ରେମଙ୍କର ପ୍ରେମର ବେକାର ମଝିରେ ତାକୁ ପଶିକି ନିନ୍ଦା ଦିଅନି, କଳଙ୍କ ନିନ୍ଦା ଲଗାଉଛ ହେଲା। ତମେ ନିଜେ ହଉଛ ତା କାରଣ। କାଇଁ ତମ ସାଙ୍ଗ ମାନଙ୍କୁ ତମେ ନିନ୍ଦା ଦବ ତମେ? ଗୋଟେ ନାରୀ ହେଇଛ ବୋଲେ ନାରୀ ଆମେ ସମାନ କଥାବାର୍ତ୍ତା କର ହେଲା। ହଁ, ତମେ ବି ମହା ପୁରୁଷ ନାରୀ ସହିତ ପୁରୁଷ ସହିତ ସମାନ ହଁ, କଥା ହୁଅ, ହେଲା କଥାବାର୍ତ୍ତା ନା? କିଛି ନାରୀକୁ ଚରିତ୍ର କେମିତି ନଥାଇ ରେସପେକ୍ଟ କଥାବାର୍ତ୍ତା ଦବାର ହଉଛ। ସେଟା ବି। ହଁ, ଚରିତ୍ର ନିଜର ମାନ ଚରିତ୍ର। କାଇଁ କଥା ହବ? ହଁ, କାଇଁ ଯାଇକି ଚରିତ୍ର ଚରିତ୍ର ତମର ଭଉଣୀ ପୂର୍ଣ୍ଣ ସହିତ ଝିଅ ଯଦି କିଏ? କିଏ କରିଥାନ୍ତା ହେଲେ କଣ ଏବେ ମୁଁ କରିଥାନ୍ତା? କହୁନି କି? ମୁଁ କହୁଛି କଣ ଶୁଭା ଯାଉନି କି? ତମର ହଁ, ତମର ଭଉଣୀ ସହିତ ଯଦି ତମେ ତ ଗୋଟେ ଚରିତ୍ରହୀନ, କଣ ଆମକୁ କହୁଛ? ଚରିତ୍ରହୀନ ତମ ପାଖରେ ବେଶୀ ଅଛି ପରା, ସେଥିପାଇଁ ଏବେ ମୋ କଥା ଶୁଣୁଛ। ହେଲେ ଯାହା ଭୁଲ ହେଇଛି ମୁଁ ମାନୁଛି କି ନାଇଁ? ସେଥିପାଇଁ ଯାହା କଣ ଭୁଲ ଯାହା ସବୁ କଣ ହେଇଛି? ଘଟିଛି ମାନିଲ? ତାହା ସବୁ ମାନିଲ ଫେରେଇବାକୁ ହେଲା, ପଡୁଛି। ଏବେ କିଛି ମୂଲ୍ୟ ହିଁ ନାହିଁ, ତମେ ତ ତମ ଭୁଲ ମାନୁଛ। ହଁ, ହେଲେ ମୁଁ କଣ କହିଲି ଏବେ ତମକୁ? ମୁଁ କହିଲି ଯଦି କି ଭୁଲ ମୋ ତମେ ଲାଗିଛି ବେକର ନିଜେ ଯୋଉ କହିଲ ତମେ କଣ ଲମ୍ବେଇ କହିଲ? ଦେଇଥିବା ନାଇଁ ଲକେଟ ଟା କି ତମେ ତାଙ୍କ ନେଇକି ଯିବ ଭାଇକୁ ବୋଲି। କହିବା କଥା ସେ ତ ମନା କରୁଛି ନା। ଯଦି ବି ଏତେ ଭାବିଲ, ତାର ଭାଇକୁ କହିବାର କି ଦରକାର ଥିଲା? କି ଦରକାର ଥିଲା? ଇଏ ମତେ ତା କାହିଁକି ଭାଇ ଧୋକା ଦେବ ଯଦି ମତେ? ତା କିଏ ମତେ ରିଲେସନସିପ ରେ କାଢିବ? କିଏ ମତେ ଫାଷ୍ଟ କଥା, କାହିଁକି କାଢିବ? ତମେ ତାକୁ ଧୋକା ଦେଲ କି ସିଏ ତମକୁ ଧୋକା ଦେଲା, କୁହ ମୁଁ ତ ମୁଁ ଦେଖିବା। କେବେ ଧୋକା ଦେଇଛି, କାଇଁ କହିଲୁ? ଯଦି ତମେ ତାକୁ ଧୋକା ଦେଇନ, ତାହେଲେ ସିଏ ତମକୁ ଯେତେବେଳେ ବାର ବାର କଲ୍ କଲା, ଏସଏମଏସ୍ କଲା, ସେତେବେଳେ କଣ ଯାଇଥିଲ? ମୁଁ ଆଉ କୋଉ କେବେ ଝିଅ ସେ ପାଖକୁ ଯାଇଥିଲ କି? କିଏ ସେ କେବେ କରିଥିଲା? ସେ କରିନି, କରିଛି ଗୋଟେ ଦିଥର ନମ୍ବର ଟା କିନ୍ତୁ ବ୍ଲକ କଲେ ମୁଁ ଧରା ପଡିବ କି? ଧରା ପଡିବନି ହେଲା। କଣ ଧରା ପଡିବନି? ମୁଁ ବ୍ଲକ କଣ ଧରା ପଡିବ? ମୁଁ କୋଉ କାମରେ ବ୍ୟସ୍ତରେ ଥିଲି କେଜାଣି, ବ୍ଲକ କରିଦେଇଛି। ଓହୋ ହୋ, ଏତେ କାମରେ କାମରେ ବ୍ୟସ୍ତ। ବ୍ୟସ୍ତ ଥାଇକି ବ୍ଲକ, ଆଗରୁ ବା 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 ବା। ହଁ, ଆଗରୁ ତ କିଛି କାମ ଏତେ ବ୍ୟସ୍ତ ନଥିଲା, ଟିକେ ମେସେଜ ଆସୁଥିବ ସାଙ୍ଗେ ରିପ୍ଲାଏ, ଏତେ କଣ ଏବେ ଏତେ ବ୍ୟସ୍ତ ହେଇଯାଉଛ? ହେଲେ ହଁ, ଏବେ ଇଏ ଆଉ କଣ ଜଣେ ଚାହୁଁ? କିଏ ଲାଇନ ରେ ଥିଲା ରେ, ଏ ଶୁଣରେ ସାଙ୍ଗ, ଆଉ ଜଣେ କିଏ ଲାଇନ ରେ ଥିଲା ରେ। ଆକ୍ଚୁଆଲି ଟାଇମ ପାସ୍, ଏଇ ଝିଅ କେମିତି ହେଇଥିବ ବୋଧେ, ସେମିତି ଆକ୍ଚୁଆଲି ଟେଷ୍ଟିଂ ଟାଇପ ର କରିଥିବେ ବୋଧେ ହେଲା। ହୁଁ, ଏଇଟା ଫାଇନାଲ ରେ ମୁଁ ଜାଣିଥିଲି। ହେଲେ ଏବେ କଣ କହୁଛ ତମେ କୁହ, ସତରେ ଆସିବ ନା ନାଇଁ କୁହ, ସିଧା କଥା। କାଇଁ ଆସିବ ଯେ ଫିଙ୍ଗିବ ତମେ, ଯଦି ତମେ ସ୍ମୃତି ରଖିବାକୁ ଚାହୁଁନ ଆଉ ତମେ ହେଲେ ଫିଙ୍ଗିବ। ଏବେ କଣ କହୁଥିଲ? ଏବେ କଣ କହୁଥିଲ? ଏବେ ଆସିକି ସେ କାଢିକି ନେବ ବୋଲି କହୁଥିଲ ପରା, ଏବେ ଭାଇ ସହିତ ଆସିବ ବୋଲି କହୁଥିଲ। ଚିଲଉଛ କଥା କଣ? ଏଇ ଚିଲଉଛ କଣ? ଚିଲଉଛ ଚିଲଉଛ କଣ? କଣ? ଧୀର ମୁଁ କହିବା ତୋ ପାଇଁ ପାଖରେ ଜଣା ରହି ନାହିଁ କି? ଚିଲଉନି ମୁଁ। ତ କଲ୍ ରେ କଣ ପାଇଁ ଚିଲଉଛ? ହେଲେ ତୋତେ ଚିଲେଇଲେ ତ ବାଧିଲା ପରି ଲାଗିଲାନି କି ତୋତେ? ବାଧିବନି କଣ ପାଇଁ? ଗୋଟେ ଝିଅ ସହିତ ଖେଳୁଛ ବୋଲେ ନିଶ୍ଚୟ କିଏ ବାଧିବ ଖେଳୁଛି? ନା। ମୁଁ ଖେଳିଛି ନା ସେ ଖେଳିଛି? ଯଦି ତମର ଯଦି ତମେ ଖେଳୁଛ। ଭଉଣୀ ସହିତ ଯଦି ହଁ, ଥାଆନ୍ତା କିଏ ବି ଖେଳୁଛି ଏମିତି ମୁଁ। କରିଥାନ୍ତା? କଣ କରିଦେଇଛ? ତମର ଭଉଣୀ ସହିତ ଯଦି କିଏ ବି ଜବରଦସ୍ତି ଏମିତି କରିଥାନ୍ତା? ଆକ୍ଚୁଆଲି ସେ ଗୋଟେ ମାନେ ଗୋଟେ ଭଉଣୀର ଭାଇ ହେବାର ଯୋଗ୍ୟ ନାଇଁ ଲୋ, ସେଥିପାଇଁ ସେ ଜାଣିପାରୁନି କି ଏସବୁ କେତେ ଜରୁରୀ ଗୋଟେ ଝିଅର ହୁଁ ଲାଇଫ ରେ। ସେଇଥିପାଇଁ ଏସବୁ ନାଟକ କରୁଛି ସେ ହେଲା। ନାଟକ କରୁଛି। ସେ ସବୁ ଛାଡ, ଭାଇକି କହିବାର କି ଦରକାର ଥିଲା? ଯଦି ବି ନିଜେ ହ୍ୟାଣ୍ଡେଲ କରିପାରୁନ ବୋଲେ ଭାଇ କହିବାର କି ଦରକାର ଥିଲା? ନିଜେ ଫୋନ କହିବି କଲା ଏ ସବୁ, ଏ କଥା ସବୁ କହିବି ଭାଇଙ୍କୁ। ଦେଖ, ପୁଣି ଥରେ ମୁଁ କଲ୍ କରିବି, ଦେଖ, ଏବେ କାଲିକି ଭିତରେ କଲ୍ କରିବି, ସବୁ କିଛି ହଁ, ଜଣେଇବି, କୁହ, ଆସ ଆମେ ବି ବୋଲି କହିବି। କଲ୍ ଦେଖ, କରିବୁ, ଆମେ ବି କଲ୍ ହଁ, କରିବୁ କଲ୍ ଭାଇକୁ। କରି କଥା ହୁଅ, ଯାହା ହଉଛି ହଉ। ମୋ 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 ଯାହା ତାକୁ ଦେଇଛି ସେ ସବୁ ସିଏ କଣ ପର୍ସନାଲ ରିଟର୍ନ କରୁ। ମିଶିଥିଲା ନା ନା ପର୍ସନାଲ କୋଉଠି ତମକୁ ଦେଖେଇଥିଲା ନା ନା କଣ ତମେ ତାକୁ ଏତେ ବ୍ଲାକମେଲ ଟାଇପ ର କରୁଛ ଯେ? ମୁଁ ତାକୁ କିଛି ବ୍ଲାକମେଲ ଜଷ୍ଟ କରୁନି, କିଛି କଥା ତାକୁ ମୁଁ ହେଲେ ମାରୁନି ପିଟୁନି ହେଲା। ଆଉ ଏଟା କଣ ବ୍ଲାକମେଲ କାହାକୁ କୁହାଯାଏ? ନହେଲେ ବ୍ଲାକମେଲ ଭାବୁଛ? ମୁଁ କିଛି ବି ବ୍ଲାକମେଲ କରୁନି, ଯାହା ସତ ତାହା କହୁଛି, ଏ ଯାହା ଆମ ସହିତ ଯାଇକି ଘଟିଛି ତାହା ୟୁଟ୍ୟୁବ ରେ କହୁଛି। କିମ୍ବା ଗୁଗୁଲ ରେ ଦେଖ ସର୍ଚ୍ଚ କରିକି ବ୍ଲାକମେଲ କାହାକୁ କୁହାଯାଏ, ତାପରେ ଯାଇକି ଜାଣିବ କି ବ୍ଲାକମେଲ ମାନେ ହେଲେ କଣ। ବ୍ଲାକମେଲ କଥା ମୂର୍ଖ। ତମେ ଏତେ କହୁଛ ନା ମୁଁ ଏଜୁକେଟେଡ ପରା, କହୁଛି? ହେଲେ କାଇଁ ବ୍ଲାକମେଲ ର ମିନିଂ ଏକା ଜାଣିନ ଟିକେ ବି? ହେଲେ ମୁଁ ବ୍ଲାକମେଲ କଥା ମୁଁ ତମକୁ କହୁଛି ନା ତମେ ମତେ କହୁଛ, କାଇଁ କହିଲ? ତମେ ମୁଁ କଣ ଜାଣିପାରୁନ ତମକୁ କି କହୁଛି ମିନିଂ କଣ ବ୍ଲାକମେଲ? ତମେ ଯୋଉଟା କହୁଛ ସବୁ ହିଁ ବ୍ଲାକମେଲ ବ୍ଲାକମେଲ, କର? ତମେ ଜାଣିପାରୁନ ନା, ସେଇଟା ତମକୁ ଆମେ ବୁଝଉଛୁ, ବୁଝିଲ ମହାପଣ୍ଡିତ? ହେଲେ ଏବେ କଣ ଚାହୁଁଛ କୁହ, ଆସିବ ନା ନାହିଁ କୁହ, ସତ କଥା କୁହ, ଗୋଟିଏ କଥା କୁହ। ଆଉ ଏତେ ବକ ବକ ବକବାସ, ତମର ବକବାସ ତମ ପାଖରେ ଥାଉ। ତମ ଫାଇନାଲ ଡିସିସନ କଣ କୁହ, ତାପରେ ହଁ, ଯାଇକି ମୁଁ ମୁଁ କଣ ମୁଁ କହିବି। ଡିସିସନ ନଉଛି କି ତୁ, ମୁଁ ତୋତେ ଯାହା ସବୁ ଦେଇଛି ତମେ ସେ ସବୁ ରିଟର୍ନ କର। ତମେ ଯାହା ମତେ ଦେଇଛ ସବୁ ରିଟର୍ନ କରିବି ମୁଁ, ଏଇଟା ହଁ, ହେଲା ତ ମୋର ତମେ ଫାଇନାଲ କୁହ, ଡିସିସନ ହେଲା। ତମେ କୁହ, ତମକୁ କଣ କଣ କାଳେ ମୁଁ ଭୁଲି ଯାଇଥିବି ତମକୁ ହଁ ତମ କଣ କଣ ହଁ ତମର ମୁଁ କଣ କଣ ତମେ ତମେ ନେଇଛି କୁହ। କହିଲ ମତେ ଟଙ୍କା ଦରକାର ହଉଛି ମୋ ସାଙ୍ଗକୁ ବିପଦରେ ପଡିଛି ମୁଁ ହଁ ତାଙ୍କୁ ସେଇଟା ମୁଁ ଦେଇଦେବି ବୋଲି କାଲି ରିଟର୍ଣ 2000 କରିଦଉଛି ଟଙ୍କା ତମକୁ ହେଲା। ହଁ ଅନଲାଇନ କରିଦବ, ଫୋନ ପେ କରିଦବ। ଆଉ ପ୍ଲସ 2 ଥର 2 ମାସର ରିଚାର୍ଜ କରିଦେଇଛି, ସେଇଟା 600 ଟଙ୍କା, 2600 ଟଙ୍କା ରିଚାର୍ଜ ଟଙ୍କା ସେଣ୍ଡ କର। ପ୍ଲସ ଆହୁରି ସେ ମୂର୍ତ୍ତିଟାକୁ ରିଟର୍ନ କରିବାକୁ ଚେଷ୍ଟା କର। ଆସ, କେବେ ଆସିବ ହନୁମାନ ମନ୍ଦିର କୁହ, ମୁଁ ସେ ଡେଟ୍ କୁ ଆସିବି। ମୁଁ ସମୟ କୁହ, ମୁଁ ସେ ସମୟ ଅନୁସାରେ ଆସିବି। ସେଇଠି ବାବାଙ୍କ ଆଗରେ ଯାହା ଆମର ଆଗରେ ଥିଲା ସମ୍ପର୍କ, ସେ ସମ୍ପର୍କ ଯାହା ମୁଁ ପ୍ରାର୍ଥନା କରିଥିଲି, ସେ ସବୁ ପ୍ରାର୍ଥନା କରିକି, କ୍ଷମା ମାଗିକି ଭଗବାନ ଠାରୁ ମୁଁ ମୋ ମୂର୍ତ୍ତି ଘରକୁ ନେଇକି ଆସିବି। ଆଉ ତମେ ମୋ ବେକରେ ଯୋଉ ପିନ୍ଧେଇ ଦେଇଛ ଲକେଟ, ହନୁମାନ ଲକେଟ, ଯାହା ଭଗବାନଙ୍କୁ ଭରସା ବିଶ୍ୱାସରେ, ସେଇଟା ତମେ କାଢିକି ନେବ ମାତ୍ର, ମୁଁ କାଢିକି ଦେବିନି। ଯାହାକୁ ସ୍ମୃତି ରଖିବାକୁ ଇଚ୍ଛା ନାହିଁ, ସେ ଫିଙ୍ଗି ପାରିବ। କାହିଁକି ଏତେ କିଛି ଜବରଦସ୍ତି? କିଛି ନାହିଁ, କିଛି ନାହିଁ। କଣ ସେ କିଛି କାହିଁ କିଛି ନାହିଁ? କାହିଁ ତମେ ପିନ୍ଧେଇବ? ତାଙ୍କୁ ଘରେ କାହିଁକି ଆଡ୍ କରେଇଲ? ଯଦି ବି ଗୋଟେ ତମେ ସେ ପ୍ରୋବ୍ଲେମ ଗୋଟେ ର କଥାକୁ ବାର ସଲ୍ୟୁସନ ବାର କହିବ ନା। କାଢିପାରୁନ, ଗୋଟେ କଥା କଣ କଣ ବାର ବାର? ଆରେ ଆଉ ସେଟା ତାଙ୍କ କେତେ ଭିତରେ କେତେ କିଛି ଥର ବି କହିଲୁଣି ରିଲେସନ ସେଟା? ହେଇଛି। ହଁ, କହିବି ନାହିଁ କାହିଁକି? କଣ ପାଇଁ କାହିଁକି କହିବୁ? କହିବି ନାହିଁ କାହିଁକି? ସେ କଣ ଯଦି ପାଇଁ ଘ କାହିଁ ତା କହିବୁ? ଭାଇ ଯଦି ଘ କଣ ପାଇଁ କହିବି ନାହିଁ? ସେ ଯଦି ଘରକୁ ଆସିବେ, ତାକୁ ପିଟିବ ବଲେ କଣ କରିବ ତାପରେ? ତମେ କଣ ଦାୟୀ ହବ ନା କଣ? ସେ ତମେ ଦାୟୀ ହବ ସେ ପିଟୁ କି ଯେ ତମ ମାରୁ କି। ଭଉଣୀ ସହିତ ଏମିତି ହେଇଥାନ୍ତା ବୋଇଲେ, ପିଟୁ କି ମାରିବେ, ଏବେ ତମର ସେ କଣ ସେ ଯିବ ତ ଯେ? ଆମ ଆମେ କଣ, ଆମେ ପରସ୍ପରକୁ ଆମେ ଅଲଗା ହେବା ବୋଲି ମୁଁ ଚାହିଁଥିଲି କି? ପରସ୍ପରକୁ ଅଲଗା ହେବାକୁ ସିଏ ମତେ କଲା ଫାଷ୍ଟ। ଯାଉଛ ଝିଅ? କିଏ କଲ ରିପ୍ଲାଏ ଦେଇନଥିଲା କି ମେସେଜ ର ରିପ୍ଲାଏ ଦେଇନଥିଲା? ତମେ ନା? ସେ କେତେ କାହାକୁ କାନ୍ଦିଲା, କଥା ଫିର ହଉଛ ବି ୟାର? ସେ ଫୋନ ଫୋନ କଲା। କରିକି ସିଆଡେ କୁଆଡେ କଥା ହଉଛ? ମତେ କଥା ହଉନ। କୁହ, କେବେ ରିଟର୍ନ କରିବ କୁହ? ଗୋଟେ କଥା କୁହ, ଆଉ ସେ ଗୋଟେ କଥାକୁ ରିପିଟ କରିକି ବାର ବାର କଥାବାର୍ତ୍ତା ହେବାର ନାହିଁ ମୋର। ନହେଲେ ନାଇଁ, ଯାଅ ଶୋଇପଡ ଧୀରେ। ଶୋଇପଡ। କୁହ, ଡେଟ୍ କୁହ, ଜଲ୍ଦି ଯଥାଶୀଘ୍ର କୁହ। ଯଦି ମୁଁ ତମର ଭଉଣୀ ସହିତ ଏମିତି ହେଇଥାନ୍ତା ବୋଲେ କଣ କରିଥାନ୍ତ? ସେ ତମର ଭଉଣୀକୁ ମାରି ଦେଇଥାନ୍ତେ ବୋଇଲେ। କୁହ, ସେ ଭଉଣୀ ଫଉଣୀ କିଛି କଥା ଶୁଣିବାର ନାହିଁ। କଣ କୁହ, କେବେ ଭଉଣୀ ଆସିବ ଭଉଣୀ? କୁହ। ତମର କଣ ମା ଭଉଣୀ ନାହାନ୍ତି ନା କଣ ଘରେ? ମୋର କିଏ ନାହାନ୍ତି, କିଏ ନାହାନ୍ତି ହେଲା। କିଏ ନାହାନ୍ତି? କୋଉଠି ଜନ୍ମ ଆକ୍ଚୁଆଲି ହେଇଛ? ଗୋଟେ ସାଇକୋ ଏଠି ଏକ୍ଜିଷ୍ଟ କଲେ ଏମିତି ଲାଇଫ ଯିବେ, ଜାଣିଛୁ କୁହ ନାଇଁ? କୁହ, ଜଲ୍ଦି କୁହ, କେବେ ଆସିବ? ମୋର ତତେ ମୋ କହିଲି ନା। ବେକ ଠାରୁ ଲମ୍ବେଇ ଥିବା ହନୁମାନ ଲକେଟ କେବେ ଫେରେଇକି ନେବ କୁହ। ଆଉ ମୋ ମୋର ମୂର୍ତ୍ତି କେବେ ଦବ କୁହ। ସେଇଟା ଖାଲି କୁହ, ଆଉ କୌଣସି କଣ କଥା ମୋ ମତେ ମୋ କୁହନି। ମୋ ମୋର ଯାହା ତ ହଉଛ? କହିବା କଥା ତତେ ସବୁ କହିଲି କଥା ନା, କହିସାରିଲି। ଯିଏ ନାଇଁ କି ଭଗବାନଙ୍କ ରାଣ, ଭଗବାନଙ୍କୁ ଏମିତି ସାକ୍ଷୀ ରଖି କହିଛି, ଯିଏ ପ୍ରପୋଜ କରୁଛି କି ଏମିତି ଜାଣିଥିଲା, ଇମୋସନାଲ ଝିଅ ମାନଙ୍କ ସହିତ ଏମିତି ବ୍ଲାକମେଲ କଲା ଟାଇପ ର କିଛି ଲାଷ୍ଟ ମୁଁ ଥିଲା। ମୁଁ ତାକୁ ଦି ଦିନ ବ୍ଲାକମେଲ କଥା କରିବି ହବାର ବୋଲି ମୁଁ ଇଚ୍ଛା